ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଜି ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆଜି ମୋ ଦିଦି ଘରକୁ ଆମେ ଯାଉଛୁ। ସେଠି ମନେଇବୁ ଛାଡ଼ ଖାଇ। ସବୁ ଭଉଣୀମାନେ ଆମେ ଏକାଠି ହେଇକି ଆଜି ଦିନଟା ପୁରା ସେଲିବ୍ରେଟ୍ କରିବୁ। କେମିତି କରୁଛୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ବାହାରିକି ରେଡ଼ି ହେଇକି ଯିବା। ସବୁ କାମ ସାରିଦେବା ଫାଷ୍ଟ। ମୁଁ ଏପଟେ ପଳେଇ ଆସିଲି ମୁଁ ରୋଷେଇ ଘରକୁ। ଯେହେତୁ ଏଠି ବି ମାନେ ଶାଶୁ ଘରେ ବି ଆଇଁଷ ଥିଲା ହେବାର, ତ ବାପା ମାଛ ପାଇଁ ଯାଇଛନ୍ତି, ତ ମୁଁ ଆଗ ମସଲା ବାଟି ବୁଟିକି ରେଡ଼ି କରିକି ଆଗ ମସଲା କଷିକି ଥୋଇଦେଲି, କାହିଁକିନା ରୋଷେଇଟା ଜଲ୍ଦି ଜଲ୍ଦି ସରିଯିବ। ଆଉ ମୁଁ ରୋଷେଇ ଘରେ କାମ କଲାବେଳେ ବୋରିଂ ନ ହେବା ପାଇଁ ମୋ ପାଟି ସବୁବେଳେ ଚାଲୁଥାଏ, ମାନେ ଗୀତ ବାଜୁଥାଏ। ଦେଖନ୍ତୁ, ଏପଟେ ମସଲା ରେଡ଼ି ରେଡ଼ି କରିକି ରଖିଦେଲେଣି। ବାପା ମାଛ ଆଣିକି ଆସିବା ଭିତରେ ମୋର ମସଲା ଯେମିତି ରେଡ଼ି ହେଇଯାଇଥିବ। ଏପଟେ ବାପା ମାଛ ନେଇକି ପଳେଇ ଆସିଲେ। ଅପା ମୋତେ ମାଛ ଧୋଇକି ଦେଇଦେଲେ, କାହିଁକିନା ମୋତେ କଞ୍ଚା ମାଛ ଆଉ କଞ୍ଚା ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଧୋଇବା ପାଇଁ ଟିକେ ଅକ୍ୱାର୍ଡ଼ ଲାଗେ, ମୋତେ ଭଲ ଲାଗେନି। ଯେହେତୁ ମୁଁ ଭେଜିଟେରିଆନ୍, ତ ଇଚ୍ଛା ତ ନଥାଏ, ଫିର୍ ବି ଆଇଁଷ କରିବା ପାଇଁ ପଡ଼େ ଶାଶୁଘରେ। ତ ଆଗ ମାଛ ଭାଜିକି ଏପଟେ ପଳେଇ ଆସିଲୁ ଶାଶୁ ବୋହୂ ସବୁ ଖାଇବା ପାଇଁ। ଦେଖନ୍ତୁ, ମା ଆଉ ଅପା ମାଛ ଛେଚା ଚଟୁଣି ଗୋଟେ ବନେଇକି ପଖାଳ ଭାତ ପୁରା ଖାଇବା ପାଇଁ ରେଡ଼ି। ଏପଟେ ମୁଁ ମୋର ନେଇ ଆସିଛି ଖାଇବା, ରୁଟି, କୋବି ଆଳୁ ତରକାରୀ, ପନିର, ଛୋଲେ ଆଉ ଆଳୁର ତରକାରୀ ଆଉ ଶାଗ ଭଜା। ଶାଗ ଭଜାଟା ସାଙ୍ଗମାନେ, ମୋତେ ଯେଉଁଥିରେ ବି ଦେବ ନା, ମୁଁ ଖାଇଦେବି, କାହିଁକିନା ମୋତେ ଶାଗ ଭଜା ଏତେ ପସନ୍ଦ। ମାନେ ଆମ ଘରେ ଥିଲାବେଳେ ମୁଁ ମୋ ମା ମାନେ ବାରିଆଡ଼େ ପଳେଇବ, କେଉଁ ନା କେଉଁ ଶାଗ ଥାଏ, ଆଗ ନେଇ ଆସିବ, ଭାଜି ଭୁଜିକି ମୋତେ ଦେଇଦେବ ଖାଇବା ପାଇଁ। ତ ଖାଇବା ଫାଇବା ରେଡ଼ି କରିକି ଆମେ ବାବୁର ମୋର ବାହାରିକି ପଳେଇ ଆସିଲୁ, କାହିଁକିନା ବାବୁଙ୍କର ଅଫିସ୍ ବି ଥିଲା। ତ ବାବୁ ଅଫିସ୍ ଯିବା ପୂର୍ବରୁ ମୋତେ ଆଗ ଦିଦି ଘରେ ଛାଡ଼ି ଦେଇକି ଗଲେ। ଦିଦି ଘର ଫାଇନାଲି ଆସିଗଲା। ଚାଲନ୍ତୁ ଯିବା। ଆଜି ଆସିବାରେ ମୋର ବହୁତ ଲେଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଗାଡ଼ି ସାଉଣ୍ଡ ଶୁଣିକି ଦିଦି ଝିଅ ଆଗ ପୁରା ଆଗରେ ପଳେଇ ଆସିଲାଣି। ଦେଖନ୍ତୁ, ମୁଁ ଚାଲି ଆଗେ ଆଗେ, ପଛେ ପଛେ ଆସୁଛନ୍ତି ବାବୁ। ଛୁଆମାନେ ପୁରା ମୁଣ୍ଡିଆ ମାରି ମାରିକି ଯାଉଛନ୍ତି ପଛେ ପଛେ। ଆଉ ସବୁ ଛୁଆ ପୁରା ପଳେଇ ଆସିଲେ ବାବୁଙ୍କୁ ଆଉ ମୋତେ ମୁଣ୍ଡିଆ ମାରିବା ପାଇଁ। ଏଠି ଦି ଦିଦି ମୋର ବସିକି ରୋଷେଇ କରିବାରେ ପୁରା ଲାଗି ପଡ଼ିଛନ୍ତି। ଇସି, ତମର କି ମଲ୍ଲିଫୁଲିଆ ହସ! ତମେ କାହିଁ ଏତେ ରାଗିଛ? ଟିକେ ଲେଟ୍ରେ ଆସିଲି ତ ସାଙ୍ଗମାନେ, ଦେଖନ୍ତୁ ରାଗିକି କେତେ ବଡ଼ ମୁହଁ କରିଛି। କାହିଁକିନା ଏପଟେ ଭାତ ଡାଲି ସବୁ ସରିଲାଣି, ଏପଟେ ମଟନ୍ କଷା ବି ଅଧା ପ୍ରିପାରେସନ୍ ପୁରା ସରିଲାଣି। ଚୁଲିରେ ଆଜି ମଟନ୍ଟା ହେଉଛି ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ପୁରା ମସଲାରେ ମଟନ୍ଟାକୁ ପୁରା କଷି କଷିକିରି ରନ୍ଧା ହେବ, ପୁରା ପିଓର ଖାସି ମଟନ୍। ମଟନ୍ କଷା ହଉ, ଆଗ ସମସ୍ତେ ଟିକେ ଟିକେ ନେଇକି ଖାଇଦେଲେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏତେ ମଟନ୍ଟା ପୁରା ବଢ଼ିଆ ହେଇଛି, ମାନେ ଯିଏ ଦେଖିବ ନା, ପୁରା ଲୋଭେଇଯିବ। ତା ପିସ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ଚୁଲିରେ ହେଇଛି ମାନେ ସାଙ୍ଗମାନେ ଭାବି ପାରୁଥିବେ, ମାନେ କେଉଁ ଲେବୁଲ୍ର ଟେଷ୍ଟ ପୁରା ହେଇଥିବ। ମୁଁ ତ ଖାଏନି, ଫିର୍ ବି ଦେଖିଲେ ଲାଗୁଛି ମାନେ ଟେଷ୍ଟି ହେଇଥିବ ବୋଲି। ଏପଟେ ମଟନ୍ ବି ରେଡ଼ି ହେଇଗଲାଣି। ମୋତେ ବି ଛାଡ଼ିଲେନି, ମୋ ପାଇଁ ବି କାମ ରଖିଦେଇଥିଲେ। ଦେଖନ୍ତୁ, ମୋତେ ଏଠି ବସେଇ ଦେଲେ କ୍ୟାପ୍ସିକମ୍ ଆଉ କୋବି କାଟିବା ପାଇଁ, ଯେହେତୁ କୋବି ଚିଲି ହେବ। ତ ମୁଁ ଏପଟେ ରାଗିକି କହୁଥିଲି, ମୋତେ ବି ଟିକେ କାମରେ ଛାଡ଼ିଲନି? ସେପଟେ କାମ କରିକି ଆସିଲି, ପୁଣି ଏପଟେ ବସିକି କାମ କରିବି? ଦିଦି କହିଲେ, ଆରେ ବସ୍ ବସ୍ ଟିକେ, ସମସ୍ତେ ମିଶିକି କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ତ ହସି ମଜାକରେ ଏମିତି କାମ ବି ଚାଲିଥିଲା। ଦେଖନ୍ତୁ, ଏପଟେ ମୁଁ କଟାକଟି ଚାଲିଛି। ତାପରେ ଏପଟେ ଦିଦି ହେରିକା ଆମେ ବସିକି ପୁରୁଣା କଥା କିଛି ମନେ ପକେଇକି ଏମିତି ହସା ହସି ହେଉଥିଲୁ। କୋବି ଫୋବି ସବୁ କଟା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ କୋବି ଚିଲି ବନେଇବା। ଦେଖନ୍ତୁ, ସବୁ ମସଲା ଫସଲା ଗୋଳେଇ ଦେଇଛି ମୁଁ। କୋବିକି ଏବେ ଛାଣିକି ପୁରା ରେଡ଼ି କରିକି ରଖିକି କୋବି ଚିଲି ବନେଇଦେବା। ଏପଟେ ଆମ ଛୁଆମାନେ ବି ପୁରା କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ନନ୍ଦୁ ଆମର ଏଠି କାକୁଡ଼ି ସାଲାଡ଼ କରିବା ପାଇଁ କାଟିଛି। ଏପଟେ ମା ଆଉ ଭାଇ ବି ଆସିଗଲେଣି। ମା ତ ଭାରି ଖୁସି ସମସ୍ତଙ୍କୁ ଗୋଟେ ପାଖରେ ପୁରା ଦେଖିକି। ଏପଟେ ମୋ ଦିଦିଙ୍କ ବଡ଼ ଝିଅ ଦେଖ, ସିଏ ବି ପନିର ଛାଣିବାରେ ପୁରା ଲାଗି ପଡ଼ିଛି। କେହି ବି ଫାଙ୍କା ନାହାନ୍ତି, ସମସ୍ତେ କାମରେ ବିଜି। ଦେଖନ୍ତୁ, ଏଠି ପନିର ଛଣା ଚାଲିଛି ତରକାରୀ ହେବ ବୋଲି। ଯେହେତୁ ମଟନଟା ଆଗୁଆ ହେଇଯାଇଛି, ଆମ ବିଲେଇ ଚଟରି ବସିକି ଏଠି ଆଗ ଚାଖି ସାରିଲାଣି। ହେଲେ ସମସ୍ତେ ଖାଇନାହାନ୍ତି ପରା, ତୁ କ'ଣ ଆଗ ଖାଇଲୁଣୁ? ଆରେ ଆରେ, ଏଠି ଛୋଟ ପିଲାମାନେ, ମାନେ ଆମ ଦିଦିର ଝିଅ ହେରିକା ବି ସମସ୍ତେ ବସିଲେଣି, କାହିଁକି ନା ଖାଇବାର ଟାଇମ୍ ହେଇଗଲାଣି, ତ ତାଙ୍କୁ ଆଗ ଭୋକ ଲାଗେ, ସେମାନେ ଖାଇଲେଣି। ବାବୁ ବି ଏପଟେ ଦେଖନ୍ତୁ ଅଫିସରୁ ପଳେଇ ଆସିଲେଣି, ତାଙ୍କୁ ବି ଚାଲ ବାଡ଼ି ବୁଡ଼ିକି ଦେଇଦେବା। ସେମାନେ ବି ସମସ୍ତେ ଖାଇବା ପାଇଁ ଏଠି ବସିଗଲେଣି। କାହାକୁ ଅପେକ୍ଷା ନ କରି, କାହାକୁ ନ ନେଇ ଖାଇବା ପୁରା ଷ୍ଟାର୍ଟ କରିସାରିଲେଣି। ସେମାନେ ତ ଏପଟେ ଖାଇଲେ, ଆମେ ଚାଲ ଆମର ପ୍ରିପାରେସନ୍ କରିବା ଖାଇବାର। ଗୋଟେ ବଢ଼ିଆ ପାଗ ବନେଇବା। ଯେହେତୁ ଚୁଲିଟା ଲାଗିଛି, ଆଳୁ ପୋଡ଼ାଟା ନ ଖାଇଲେ ନା ମୋ ମନ ତ ଜମା ଶାନ୍ତି ହେବନି। ସେଥିପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ ପୋଡ଼ାର ଗୋଟେ ଚଟଣି, ତା ସହିତ ଡାଲ ଫ୍ରାଏ, ଭାତ, କୋବି ଚିଲି ଆଉ ପନିର, ଏତିକି ଥିଲା ମୋର ଆଇଟମ୍। ଯେହେତୁ ମୁଁ ଭେଜିଟେରିଆନ୍, ତ ମାଆକୁ ପାଖରେ ପାଇଛି, ମାନେ ତା ହାତରୁ ଟିକେ ନ ଖାଇଲେ ନା କ'ଣ ମଜା କହିଲେ ସାଙ୍ଗମାନେ? ମା ହାତରୁ ଖାଇବାର ଯେଉଁ ଶାନ୍ତି ଥାଏ ନା, ଆଉ କେଉଁଠି ବି ନଥାଏ। ପୁରା ସ୍ୱର୍ଗ ଶାନ୍ତି ମିଳିଯାଏ। ଠିକ୍ କହିଲି ନା ସାଙ୍ଗମାନେ? ଯେହେତୁ ସମସ୍ତେ ଏକାଠି ବସିକି ଆମେ ଖାଇବୁ, ମାଆକୁ କହିଲି, ମା ଯା ତୁ ସେପଟେ ତାଙ୍କ ମାନଙ୍କ ସହିତ ଖା, ମୁଁ ଏପଟେ ହାତରେ ଆଉ ଯାହା ବାକି ଅଛି ଖାଇବି। ତ ମୁଁ ଏପଟେ ହାତରେ ଆସିକି ଖାଇଲି, ମା ଯାଇକି ସେପଟେ ତାଙ୍କମାନଙ୍କ ସହିତ ସମସ୍ତ ବସିକି ପୁରା ଖାଇଲେ। ଯେହେତୁ ମୁଁ ଭେଜ୍ ଖାଉଥିଲି, ତ ମୁଁ ଟିକେ ସାଇଡ଼୍ ହେଇକି ବସିଥିଲି। ଆଉ ସମସ୍ତେ ପୁରା ଗୋଟେ ଥାଳିରେ ମଟନ୍ ବାଢ଼ିକି ଆଣିକି ପୁରା ଖାଉଥିଲେ। ଆମର ଆଜି ଖାଇବାଟା ତ ପୁରା ଜମିଗଲା, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।